ଦୁର୍ନୀତିଖୋର ସରକାରୀ ବାବୁ ଖାଇଗଲେ ଝାଡ଼ୁଦାରଙ୍କ ଶ୍ରମ ଟଙ୍କା। ଭଞ୍ଜନଗର ଆରଏମସିର ହିସାବ ରକ୍ଷକ ଦାୟିତ୍ୱରେ ଥିବା ଶିବଶଙ୍କର ଖଟେଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଗତ ତିନି ବର୍ଷ ହେଲା ଝାଡ଼ୁଦାର ଦମ୍ପତିଙ୍କୁ ଅଧା ଦରମା ଦେଇ ପୁରା ଦରମାର ଦସ୍ତଖତ ରଖୁଥିବା ଅଭିଯୋଗ ହୋଇଛି। ଦମ୍ପତିଙ୍କ ଦରମା ବାବଦକୁ ମାସିକ 6000 ଟଙ୍କା କାଗଜରେ ଲେଖା ଅଛି, ମାତ୍ର 3000 ଟଙ୍କା ଲେଖାଏଁ ହାତରେ ଧରାଇ ଦେଉଛନ୍ତି ସରକାରୀ ବାବୁ ଜଣକ। 2021 ମସିହା ଅଗଷ୍ଟ ମାସରୁ ଏଭଳି ଠକେଇ ଚଳାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପଚାରିବାରୁ କାମରୁ ବାହାର କରିଦେବାକୁ ଦେଉଛନ୍ତି ଧମକ। ଏନେଇ ଗତ 13 ତାରିଖରେ ଦମ୍ପତି ଭଞ୍ଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆମର 6000 ଦରମାକୁ ଆମକୁ ଦେଉଛି 3000 ଟଙ୍କା, 3000 ସିଏ 1500 ମୁଁ 1500, ସେଇଠି କିଏ ଟଙ୍କାଟି ମାଗିଲେ ସବୁ ମନା କରିଦେଇଛନ୍ତି ବାବୁ ମାନେ। ଆମେ ଦରମା ଦେଉଛି ତମେ କାହିଁକି ଦେଉଛ ଏମିତି କହି ତାଙ୍କୁ ବି ହେଲେ ମନା କରିଦେଲେ। ମୁଁ ଜାଣିବାର ପାଇଲି ଯେ ମୋର 6000 ମତେ 3000 ଟଙ୍କା ଦିଆଯାଉଛି କହି ମୁଁ ଶୁଣିଲି ବାବୁ ମାନେ କଥାବାର୍ତ୍ତା ହବାର ଶୁଣିବାର ମୁଁ ଯାଇ ଆଉ କଣ କହିବି, ସବୁବେଳେ ତ କହୁଛି କଥା ଶୁଣୁନାହାନ୍ତି, ସେଇଟା ପାଇଁ ମୁଁ ଯାଇ ବାବୁଙ୍କୁ ଥାନାରେ ଦେଲି। ଆଉ ସିଏ ଆସିକି ସିଗ୍ନେଚର୍ କରୁଛନ୍ତି, ସିଗ୍ନେଚର୍ କରିକି ତାଙ୍କର ଯେତିକି ପ୍ରାୟ ପ୍ରାପ୍ୟ ପାଇବା କଥା ନେଉଛନ୍ତି। ସିଏ 2 ବର୍ଷ ହେଲା ନେଉଛନ୍ତି, ଆଜି ପର୍ଯ୍ୟନ୍ତ ଅଭିଯୋଗ କରୁନଥିଲେ। ଆଉ କ'ଣ ପାଇଁ ସିଏ ପରର ପ୍ରରୋଚନାରେ ଏସବୁ କାର୍ଯ୍ୟ କରୁଥିବେ ବୋଲି ଆମର ମାନେ ଇଏ ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।